ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୁଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ। ଆଜି ଫେବୃଆରୀ ମାସ 4 ତାରିଖ ରବିବାର ଦିନ 2024। ଆଜିର ଧ୍ୟାନ ହେଉଛି ବିଶ୍ୱାସର ଶକ୍ତି, Mark 16:17। ଆଉ ଏହିସବୁ ଚିହ୍ନ ସେମାନଙ୍କର ଅନୁବର୍ତ୍ତୀ ହେବ, ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କରନ୍ତି ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ। ବିଶ୍ୱାସ ହେଉଛି ପ୍ରାର୍ଥନାର ଶକ୍ତି। ବିଶ୍ୱାସ ହେଉଛି ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସକୁ ଦର୍ଶାଉଥିବା କାର୍ଯ୍ୟ। ବିଶ୍ୱାସ ହେଉଛି ଈଶ୍ୱରଙ୍କ ଉପରେ ନିର୍ଭର କରିବାର ଏକ ମନୋଭାବ ଏବଂ ଆମକୁ ଚିନ୍ତା କରୁଥିବା ସମସ୍ତ କାର୍ଯ୍ୟ ସମାପ୍ତ କରିବାକୁ ଈଶ୍ୱରଙ୍କ ଅପେକ୍ଷା ବିଶ୍ୱାସ ଦ୍ୱାରା ହିଁ ଆମେ ଭୂତମାନଙ୍କୁ ବାହାର କରିଦେଉ। ଅନ୍ୟ ଅର୍ଥରେ ପ୍ରଭୁ ଯୀଶୁଙ୍କ ଉପରେ ଆମର ବିଶ୍ୱାସ ଅନ୍ଧକାରର ଶକ୍ତି ଦୂର କରିବାର ଶକ୍ତି ଅଛି। ପ୍ରଭୁ ଯୀଶୁଙ୍କୁ ଦେଖ, ସେ ଶକ୍ତିରେ ମହାନ ଏବଂ ସର୍ବଶକ୍ତିମାନ ପରମେଶ୍ୱର ଅସୁଚି ଆତ୍ମା ଭୂତମାନଙ୍କ ଉପରେ ତାଙ୍କର ଅଧିକାର ଅଛି। ଶାସ୍ତ୍ର କୁହେ ଯେ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହୋଇଥିଲେ ଯେପରି ସେ ଶୈତାନର କାର୍ଯ୍ୟଗୁଡ଼ିକୁ ନଷ୍ଟ କରିପାରିବେ, 1 ଜହନ 3:8। ତାଙ୍କର ପାର୍ଥିବ ସେବାର ସମସ୍ତ ଦିନରେ ସେ ଅସୁଚି ଆତ୍ମାମାନଙ୍କୁ ତଡ଼ି ଦେଇଥିଲେ ଏବଂ ଭୂତ ଆତ୍ମା ଦ୍ୱାରା ବନ୍ଧା ହୋଇଥିବା ଲୋକଙ୍କୁ ମୁକ୍ତ କରିଥିଲେ। ସେହି ଯୁବକ ଜଣକ ଭୂତମାନଙ୍କ ଦ୍ୱାରା ଧାରଣ କରି ମୁକ୍ତ ହୋଇଥିଲେ ଏବଂ ସେ ପୋଷାକ ପିନ୍ଧିଥିଲେ ଏବଂ ତାଙ୍କ ମନରେ ଥିଲେ ସେ ଏବଂ ପ୍ରଭୁ ଯୀଶୁଙ୍କ ପାଖରେ ବସିଥିଲେ। ଯେତେବେଳେ ବି ଆମେ ଶୈତାନକୁ ପ୍ରତିରୋଧ କରୁ, ଆମେ ଏହାକୁ ନିଜ ଶକ୍ତି ଦ୍ୱାରା ନୁହେଁ, ଯୀଶୁଙ୍କ ଶକ୍ତି ଦ୍ୱାରା କରିବା ଉଚିତ। ପ୍ରେରିତ ପାଉଲ ଲେଖିଛନ୍ତି, ସାବଧାନ ରୁହ, ସଜାଗ ରୁହ, କାରଣ ତୁମର ଶତ୍ରୁ ଶୈତାନ ଗର୍ଜନ କରୁଥିବା ସିଂହ ପରି ବୁଲିଛି, ଯାହାକୁ ସେ ଗ୍ରାସ କରିପାରେ। ବିଶ୍ୱାସରେ ସ୍ଥିର ରୁହନ୍ତୁ, 1 ପିତର 5:8-9। ଏହି ପଦଗୁଡ଼ିକ ଜୋର ଦେଇଥାଏ ଯେ ବିଶ୍ୱାସ ପାଇବା ଯଥେଷ୍ଟ ଭଲ ନୁହେଁ, କିନ୍ତୁ ତୁମେ ସେହି ବିଶ୍ୱାସରେ ଦୃଢ଼ ଭାବରେ ଠିଆ ହେବା ଉଚିତ। କେତେକ ଅଛନ୍ତି ଯେଉଁମାନେ ଶୈତାନକୁ ପ୍ରତିରୋଧ କରନ୍ତି ଏବଂ ଯଦି ସେମାନଙ୍କର ତୁରନ୍ତ ସଫଳତା ନାହିଁ, ସେମାନେ ହୃଦୟରେ କ୍ଳାନ୍ତ ଓ ଅବିଶ୍ୱାସ ପାଇଁ ସ୍ଥାନ ଦିଅନ୍ତି। ସେମାନେ ଭାବିବାକୁ ଲାଗିବେ ଯେ ଏହିପରି ଭୂତମାନେ ନିଜ ଉଦ୍ୟମରେ ପଳାଇବେ ନାହିଁ ଏବଂ ଈଶ୍ୱରଙ୍କ ବରିଷ୍ଠ ସେବକମାନଙ୍କ ସାହାଯ୍ୟ ଲୋଡ଼ିବାକୁ ଚେଷ୍ଟା କର। ଏହା ଏକ ସଠିକ୍ ଚିନ୍ତା ପ୍ରକ୍ରିୟା ନୁହେଁ। ପ୍ରଭୁ ଯୀଶୁଙ୍କ ଉପରେ ଦୃଢ଼ ବିଶ୍ୱାସ ଥିବା ବ୍ୟକ୍ତିଙ୍କ କଥାରେ ଶୈତାନ ପଳାୟନ କରିବ। ଏହି ବିଶ୍ୱାସକୁ ଆମେ କିପରି ଦୃଢ଼ ଭାବରେ ଧରି ରଖିବା? Romans 10:17 କୁହେ ଯେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବିଶ୍ୱାସ ଶୁଣିବା ଦ୍ୱାରା ଆସିଥାଏ। ତୁମେ ତୁମର ଜୀବନରେ ଈଶ୍ୱରଙ୍କ ପ୍ରତିଜ୍ଞା, ଈଶ୍ୱରଙ୍କ ପ୍ରୟୋଗ କରିବା ପର୍ଯ୍ୟନ୍ତ ତୁମର ବିଶ୍ୱାସ ଦୃଢ଼ ହେବ। ପ୍ରଭୁ ପ୍ରତିଜ୍ଞା କରିଛନ୍ତି ଏବଂ ଘୋଷଣା କରିଛନ୍ତି, ଦେଖ ମୁଁ ତୁମକୁ ସର୍ପ ବିଛା ଏବଂ ଶତ୍ରୁମାନଙ୍କ ସମସ୍ତ ଶକ୍ତି ଉପରେ ପଦଦଳିତ କରିବାର ଅଧିକାର ଦେଉଛି ଏବଂ କୌଣସି ପ୍ରକାର ତୁମକୁ କୌଣସି କ୍ଷତି କରିବ ନାହିଁ, Luke 10:19। ତୁମେ ସିଂହ ଓ ସର୍ପ, ଯୁବା ସିଂହ ଏବଂ ସର୍ପକୁ ପାଦରେ ଦଳିଦେବ, Gita 91:13। ତୁମ ଜୀବନରେ ଈଶ୍ୱରଙ୍କ ଏହି ପ୍ରତିଜ୍ଞାଗୁଡ଼ିକୁ ଗ୍ରହଣ କର ଏବଂ ଦୃଢ଼ ଭାବରେ ଧରି ରଖ। ଧ୍ୟାନ କରିବା ପାଇଁ Gita 91:4, ସେ ଆପଣା ପକ୍ଷରେ ତୁମକୁ ଆବରିବ, ତାହାଙ୍କ ଡେଣା ତଳେ ତୁମେ ଆଶ୍ରୟ ନେବ, ତାହାଙ୍କ ସତ୍ୟତା ଢାଲ ଓ ଫଳକ ସ୍ୱରୂପ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଅନୁଦିନ ଆହାର ପ୍ରିୟରିକେ ପ୍ରୀତି ଅଛି।